ହାଏ ଗୁଡ଼୍ ଇଭିନିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଦାସବାବୁ ଏ କମେଣ୍ଟରେ ଜମା ବି କହିବେନି କି ମୁଁ ଭଲରେ ନାହିଁ ବୋଲି, କାହିଁକି ନା ସବୁ କମେଣ୍ଟରେ ଆପଣଙ୍କର ରିପ୍ଲାଏ ଆସୁଛି କି ହଁ ଆମେ ଭଲରେ ନାହୁଁ। ତ ଭଲରେ ନଥିଲେ କିଛି କରିହେବନି, ତ ଦାସବାବୁ ଆସୁଛନ୍ତି ଆକ୍ଚୁଆଲି, ତ ସେଥିପାଇଁ ବହୁତ ଖୁସି। ଏମିତିରେ ବି 6-7 ଦିନ ଦେହ ଭଲ ନଥିଲା, ତ ଭିଡ଼ିଓ ବନେଇ ପାରୁନଥିଲି। ହଁ, ଯେଉଁମାନେ ମୋତେ ପସନ୍ଦ କରନ୍ତି ତାଙ୍କୁ କହୁଛି, ଯେଉଁମାନେ ମୋତେ ଜାଣିପାରୁଥିବେ ସେମାନଙ୍କ ପାଇଁ ନୁହେଁ। ତ ଏବେ ମୁଁ ଗୋଟେ ରେସିପି ବନେଇବି ଛତୁର, ତ ଆପଣମାନେ କୁହନ୍ତୁ କେମିତି ଶୀତ ପଡ଼ିଛି ଆମର ଏଠି, ବହୁତ ଶୀତ ବାଲେଶ୍ୱରରେ। ତ ଦେଖୁଥିବେ ସ୍ୱେଟର୍ ପିନ୍ଧିକି ବସିଛି, ଦେହ ଜମା ଭଲ ନାହିଁ, 7-8 ଦିନ ହେବ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ମୁଁ ଫାଇନାଲି ଚାହିଁଲି କି ମୁଁ ବନେଇଦେ ଗୋଟେ ଛୋଟ ଭିଡ଼ିଓଟେ, ତ ଆପଣମାନଙ୍କୁ ସେୟାର୍ କରେ। ତ ଯାଉଛି ରୁଟି କରିନେବି, ଛତୁ ତରକାରୀ। ଚାଲନ୍ତୁ ମୋ ସହିତ ପୁରା ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଲାଗିଲା ନିହାତି କହିବେ। ଜଲିକି ଡାକୁଛି, ଜଲି ନିହାତି ଆସିବ, କାହିଁକିନା କ୍ୟାମେରାମ୍ୟାନ୍ ଜଲି ସବୁ ସମୟ ପାଇଁ ନିଜେ ଧରିକି ଭିଡ଼ିଓ ବନେଇବାଟା ବହୁତ କଷ୍ଟ। ତ ସେଥିପାଇଁ ଏବେ ଆପଣମାନେ ଭାବୁଥିବେ କାହିଁକି ଭିଡ଼ିଓ ବନାଉଛୁ, କାହିଁକି କହୁଛୁ, କାହିଁକି ସେ କଥା ନାହିଁ, ମୁଁ ଏକୁଟିଆ ନୁହଁ, ଲକ୍ଷ ଲକ୍ଷ ୟୁଟ୍ୟୁବର ଅଛନ୍ତି। ମୁଁ ଯଦି ଏତିକିରେ ଏମିତି ହେଉଛି, ତ ଅବଭିଅସ୍ଲି ସେମାନେ କେତେ କେତେ ବଡ଼ ବଡ଼ କ୍ରିଏଟର୍, ତାଙ୍କୁ ତ ବହୁତ କଷ୍ଟ ହେଉଥିବ। ତ ଯେଉଁମାନେ ମୋତେ ଭଲ ପାଆନ୍ତି, ତ କହିବାକୁ ଚାହିଁବି କି ଆପଣମାନେ ଯେଉଁମାନେ ନୂଆ କରି ମୋର ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଦେଖୁଛନ୍ତି, ଥ୍ୟାଙ୍କ ୟୁ ସୋ ମଚ୍ ଆପଣମାନଙ୍କୁ, ଆପଣ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋର ଭିଡ଼ିଓକୁ ଦେଖୁଛନ୍ତି, ତ ସେଥିପାଇଁ ତ ଆସନ୍ତୁ ମୋ ସହିତ ପୁରା ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଲାଗିଲା ନିହାତି ଭାବରେ କହିବେ। ହ୍ୟାଲୋ, ତ ଜଲିକି ଦେଖନ୍ତୁ, ଜଲି ଏଠି କ'ଣ କରୁଛି ଦେଖନ୍ତୁ। ତ ଦେଖନ୍ତୁ ଜଲିକି, ଏଠି ଆମର ରୋଷେଇ ଚାଲିଛି, ରୋଷେଇରେ ଆପଣମାନେ ତ ଜାଣିଛନ୍ତି ମୁଁ କ'ଣ ରୋଷେଇ କରୁଛି। ଏବେ ମୁଁ ଏଠି ଭାତ ବସେଇ ନେଇଛି, ଏପଟେ କଢ଼ା ଗରମ, ଦେଖିବା, ହଁ କଢ଼ା ଗରମ ହେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମ ରୋଷେଇ। ଆମର ଚାଲିଲା ଧୁଆ, ଛତୁ ଧୁଆ, ଏଠି କେତେ ଅପରିଷ୍କାର ପାଣି ପ୍ରଥମେ ବାହାରିଗଲା, ତ କିଏ ଆପଣମାନେ ଟକ ଭେଣ୍ଡି ଖାଆନ୍ତି କୁହନ୍ତୁ। ଏବେ ମୁଁ ଟକ ଭେଣ୍ଡି ବନେଇବି ସୋରିଷ ଦେଇକି, ତ ଇଜିଲି ଏଇ ରେସିପିଟା ବହୁତ ସହଜରେ ବନେଇ ହୁଏ, ପଖାଳ ଭାତରେ ବି ଖାଇପାରିବେ, ତାକୁ ଗରମ ଭାତରେ ବି ଖାଇପାରିବେ, ତ ବହୁତ ସୁନ୍ଦର ଲାଗେ। ସୋରିଷ ଯେଉଁଟାକି ଆପଣ ବେସର କୁହନ୍ତି, ତ ଟକ ଭେଣ୍ଡି ବେସର, ତ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ହୁଏ। ଏଇନା ସୋରିଷ ତେଲ ନେଇଛି, ଫାଷ୍ଟ ଆମେ ନେଇଯିବା ଟିକେ ରେଡ୍ ମିର୍ଚି, ଯେଉଁଟା ଆମର କଲର୍ ମସଲା, ତ ତାପରେ ଆମେ ନେଇଯିବା ହଳଦୀକି, ତ ହଳଦୀକି ବି ମୁଁ ଆଡ଼୍ କଲି ଏଠି ଦେଖିପାରୁଥିବେ। ତାପରେ ମୁଁ ହାଲକା ଜିରା ନେଇଗଲି, ତ ଜିରାଟାକୁ ପକେଇଦେଲି, ତ ଏଇଠି ଦେଖନ୍ତୁ
तो ये देखो मसलाटा को सोरिष बेसर देदेली हालाका भाव गोल हालाका भाव गोल एमती यापर आम बेस समय रखानी कहीं पिता हो जाए तो आम टक भेंडी की मुझे पकई नेबी तो देखो कैसे सुंदर देखा जाने सह ये हो कम्प्लीट तो बहुत सुंदर भी लगे कहीं बेस टाइम मसला कसले पिता हो जाए तो से खास कर सोरस को बेस समय कसले पिता हो जाए तो आम या सह छाड़ ना तो पानी देना ढाकुड़ देते कि समय पर अटोमेटिक लुण नहींगली खटा जेहेतु हालाका आगे लुण देखिए करी जैसे कि आपके लुण आप एड करेंगे आपसे हिसाब से तो ये हालाका भाव गोल एक छाड़ देवा ढाकुड़े देवा कि समय छाड़देवि तो ये आम टक भेडी देखो पूरा मऊड़ी गला एवं से पकईदे चीनी देखते हालाका चीनी पकईदेली मुझे पड़ी ना हाँ देखते ठीक अच्छे आसला टक भेडी